ରାଷ୍ଟ୍ରପତିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଗର୍ଜିଲା ବିଜେପି। କଂଗ୍ରେସ ନେତା ଅଧୀର ଚୌଧୁରୀ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧିତ କରିବା ଏକ ବଡ଼ ଅପରାଧ ବୋଲି ଦାବି କରିଛି ଭାରତୀୟ ଜନତା ପାର୍ଟି। ଏନେଇ କଟକ କଲେଜ ଛକ ନିକଟରେ ଅଧୀରଙ୍କ କୁଶପୁତଳିକା ଦାହ କରିବା ସହ ତୁରନ୍ତ ଗିରଫ ଦାବି କରିଛି ବିଜେପି। ଦୀର୍ଘ ବର୍ଷ ଧରି କଂଗ୍ରେସର ପ୍ରବକ୍ତା ହିସାବରେ ବିଜେପିକୁ ଟାର୍ଗେଟ କରିବା ପରେ ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏପରି ଆଚରଣକୁ ସମସ୍ତେ ନିନ୍ଦା କରିଛନ୍ତି। ସେପଟେ ଅଧୀରଙ୍କ ଗିରଫ ଦାବି କରିଛନ୍ତି ବିଜେପି କର୍ମୀ। ଏତେ ବଡ଼ ଆସନରେ ବସିଥିବା ଲୋକ ସ୍ଲିପ୍ ଅଫ୍ ଟଙ୍ଗ୍ କହିବ, ତାଠାରୁ ବଡ଼ ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। କଂଗ୍ରେସ ଦଳର ଇତିହାସ 1899 ମସିହାରୁ ଆରମ୍ଭ ହୋଇଥିବା ଇଏ ଦୀର୍ଘ ବର୍ଷ ରାଜୁତି କରିଥିବା କଂଗ୍ରେସ, 70 ବର୍ଷ ପାଖାପାଖି ଭାରତବର୍ଷରେ ରାଜୁତି କରିଥିବା କଂଗ୍ରେସ, ସଂଗଠନରେ ଦୀର୍ଘ ଦିନ ଧରି ଥିବା କଂଗ୍ରେସ, ଭାରତବର୍ଷକୁ ଆଜାଦି ଦେଇଥିବା କହୁଥିବା ତଥାକଥିତ କଂଗ୍ରେସ, ଆଜି ଏଇଭଳିଆ ସ୍ଲିପ୍ ଅଫ୍ ଟଙ୍ଗ୍ ବାରବାର ହେଉଛି। ଥରେ ନୁହେଁ, ଦୁଇଥର ନୁହେଁ, ବାରବାର ସୋନିଆ ଗାନ୍ଧୀଙ୍କର ସ୍ଲିପ୍ ଅଫ୍ ଟଙ୍ଗ୍, ରାହୁଲ ଗାନ୍ଧୀଙ୍କର ସ୍ଲିପ୍ ଅଫ୍ ଟଙ୍ଗ୍ ବାରବାର, ଅଧୀର ରଞ୍ଜନ ଚୌଧୁରୀ ବି ବାରମ୍ବାର କରିଛନ୍ତି। ଆଠାରୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। ଇଏ ଦେଶକୁ ଦେଖନ୍ତୁ, ଯେଉଁଭଳି ଶବ୍ଦ ସେ ବ୍ୟବହାର କଲେ, ରାଷ୍ଟ୍ରପତ୍ନୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ କହୁଥିଲେ, ପ୍ରଧାନମନ୍ତ୍ରୀକୁ କହୁଥିଲେ, ବିଜେପିର ସବୁ କାର୍ଯ୍ୟକର୍ତ୍ତାକୁ, କିନ୍ତୁ ସଭା ଶେଷରେ ସେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କହିଲେ, ଯାହାଙ୍କୁ ସାମ୍ବିଧାନିକ ନିୟମ ଅନୁସାରେ ସାରା ଭାରତବର୍ଷର ସାଂସଦ ବିଧାୟକମାନେ ନିର୍ବାଚିତ କରିଛନ୍ତି, ସାରା ଭାରତବର୍ଷର ସାମ୍ବିଧାନିକ ସର୍ବୋଚ୍ଚ ପଦବୀରେ ବସାଇଛନ୍ତି, ତାଙ୍କ ବିରୋଧରେ ସେ ଜାଣି ଶୁଣିକିରି ଇଣ୍ଟେନ୍ସନାଲି କହିଛନ୍ତି ରାଷ୍ଟ୍ରପତି ନୁହନ୍ତି ରାଷ୍ଟ୍ରପତ୍ନୀ। ଏ କଥାକୁ ସାଙ୍ଗେ ସାଙ୍ଗେ ସେ କହିପାରିଥାନ୍ତେ, କ୍ଷମା ମାଗିପାରିଥାନ୍ତେ, ସାଙ୍ଗେ ସାଙ୍ଗେ କିଛି ନ କହିକିରି ମୁହଁ ଟାଣ କରିକି ଆଡ଼େ ସାଡ଼ୁ କହିଲେ, ବହୁତ କଥା ପ୍ରତିବାଦ ପରେ ସେ ଏକଥା କହିଲେ, କିନ୍ତୁ ସର୍ବସାଧାରଣରେ କ୍ଷମା ମାଗିନାହାନ୍ତି। ତେଣୁ ଏଭଳି କଥା କହିବା ପାଇଁ ତାଙ୍କର କୁତ୍ସିତ ମାନସିକତା ଦର୍ଶାଉଛି। ବାରମ୍ବାର ଏଇଭଳିଆ ମାନସିକତାରେ କଂଗ୍ରେସର ନେତାମାନେ ରହୁଛନ୍ତି। ସେ ରାହୁଲ ଗାନ୍ଧୀ କଥା କୁହନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ଏଭଳି ଆସନରେ ଉଚ୍ଚ ପଦାସନରେ ବସିକିରି ସେ ଏଭଳି ମନ୍ତବ୍ୟ ଦେଉଛନ୍ତି ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ବସିଥିବା ବ୍ୟକ୍ତିଙ୍କ ପ୍ରତି, ଏଇଟାକୁ ଆମେ ତ କହିବୁ କେବଳ ଗିରଫ ହିଁ ଆମର ଦାବି, ଆଉ କିଛି କଥାବାର୍ତ୍ତା ନାହିଁ। ଆମେ କହୁଛୁ ଅଧୀର ରଞ୍ଜନ ଚୌଧୁରୀକୁ ଗିରଫ କରାଯାଉ, କାରଣ ଏହାଦ୍ୱାରା ମୁହଁ ବଢ଼ିଯିବ, ନେତାମାନଙ୍କର ମୁହଁ ବଢ଼ିଯିବ, କେବଳ ଗିରଫ ଦାବି, ଆଉ କ୍ଷମା ମାଗିବା ଆଉ ଆବଶ୍ୟକ ନାହିଁ। କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଜଣେ ପ୍ରବକ୍ତା ସେ ଅଛନ୍ତି, ବରାବର ସେ ବିଜେପିକୁ ଟାର୍ଗେଟ କରିକିରି କହିଥାନ୍ତି, ଆମେ ମନା କରୁନାହୁଁ, କିନ୍ତୁ ନିର୍ବାଚିତ ରାଷ୍ଟ୍ରପତି କାହାର ନୁହନ୍ତି, ସେ ସମସ୍ତଙ୍କର। ଆଉ ଯେଉଁଭଳି ଆମେ ତାଙ୍କର ଆଦର୍ଶ ଦେଖିଥିଲୁ, ଆଦିବାସୀ ମହିଳା, ସିଏ ପାଠ ପଢ଼ିନାହାନ୍ତି, ସିଏ ମୂର୍ତ୍ତି, ସିଏ କିଛି ଜାଣିନାହାନ୍ତି, ଇଏ ପ୍ରଧାନମନ୍ତ୍ରୀ ଚାୱଲା, ଏହି ଅଭ୍ୟାସ ତାଙ୍କର ରହିଯାଉଛି। ଏ ଅଭ୍ୟାସକୁ କେବଳ ତାଙ୍କୁ ଦଣ୍ଡ ଦେବା ଦରକାର ଭାରତୀୟ ଦଣ୍ଡ ପରମ୍ପରା ଅନୁସାରେ। ମୁଁ ଅନୁରୋଧ କରିବି ସୁପ୍ରିମକୋର୍ଟ, ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରି ତାଙ୍କୁ ଉଚିତ ଦଣ୍ଡ ବିଧାନ କରନ୍ତୁ, ଆଉ ତାଙ୍କୁ ଗିରଫ କରିବା ଆମର ଦାବି।